ଚାଲ ଘର କରିବା। ପାଠ 3। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ତୁମେ ସେଠାକୁ ଗଲେ ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ ଏମାନେ ତ ଆମ ଗଛ କାଟିଦେବେ, ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କଣ? ଘର ଭାଙ୍ଗିଯିବ, ବିଚରା ମାନେ ରହିବେ କେଉଁଠି? କେଉଁଠି ଛୁଆ ପାଲିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନାବି ବାବା, ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକି ରଖିବୁ, କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଣୁମ ହୋଇଗଲା। କରିବ କ'ଣ, ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ, ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଳରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ସଭିଏ ସାଙ୍ଗେ ସାଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ।